2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୁଁ ଅହରତ ଏଇ ଟିକେଟ୍ ଲବିରେ ମୁଁ ଥିଲି। କିନ୍ତୁ 19 ମସିହାରେ ଯେତେବେଳେ ବିଷ୍ଣୁବାବୁଙ୍କୁ ଗୋଟେ ଟିକେଟ୍ ଦିଆଗଲା, ମୋତେ ବି ଅଣଦେଖା କରାଯାଇଥିଲା। 20 ମସିହାରେ ମୋର ବି ଗୋଟେ ସମୟରେ ଟିକେଟ୍ ହେବାକୁ ଫାଇନାଲ୍ ଯାଇଥିଲା, କିନ୍ତୁ ତାଙ୍କ ପୁଅର ନିଷ୍ପତ୍ତି ହେଲା। ତେଣୁ ମୁଁ ଭାବିଥିଲି 24 ମସିହାରେ ମୁଁ ନିଶ୍ଚିତ ଏଠି ଟିକେଟ୍ଟା ପାଇବି, କିନ୍ତୁ ତଥାପି ଏଠି ମୋତେ ଅଣଦେଖା କରି ଆପଣ ବିଜେପି ଦଳରୁ ଯିଏ 20 ମସିହାରେ ଆସିକି ଜଏନ୍ କରିଥିଲେ ତାଙ୍କୁ ସେ ଟିକେଟ୍ ଦେଲେ। ମୋତେ ପୁରା 15 ବର୍ଷ ହେଲା ଏଠି ଦଳରେ ଉପେକ୍ଷା କରାଯାଇଛି, ଆଉ ମୁଁ ସେଥିପାଇଁ ପୁରା ମର୍ମାହତ ଦୁଃଖିତ। ତେଣୁ ମୋର ଶୁଭେଚ୍ଛୁମାନେ ଆଜି ଏଠି ଏକତ୍ରିତ ହୋଇଥିଲେ, ତେଣୁ ସେମାନଙ୍କ ନିଷ୍ପତ୍ତି ଯାହା ସେ ମୋର ଶୁଭେଚ୍ଛୁ ଏବଂ ସହଯୋଗୀ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ମଥାପାତି ଗ୍ରହଣ କରିବି, ତାଙ୍କ ଅନୁସାରେ ମୁଁ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବି। ମାନେ ସବୁ ମୋର ସହଯୋଗୀ ଶୁଭେଚ୍ଛୁ ଯାହା ଚାହିଁବେ ତାହା ମୁଁ କରିବାକୁ ପ୍ରସ୍ତୁତ ଅଛି। ତେଣୁ ହଁ, ମୋର ପ୍ରସ୍ତୁତ ଅଛି, ମୋର ସହଯୋଗୀ ପ୍ଲସ୍ ଶୁଭେଚ୍ଛୁମାନେ ମୋତେ ଚାହିଁବେ ସହଯୋଗ କରିବେ, ତେଣୁ ମୁଁ ଲଢ଼ିବି। ଏବେ ତ ମୁଁ ଦଳରେ ଅଛି, ଦଳ ତ ଛାଡ଼ିନି। ଯେତେବେଳେ ମୁଁ ନିର୍ବାଚନ ଲଢ଼ିବାକୁ ଯିବି ସେତେବେଳେ ମୁଁ ଦଳ ପରିତ୍ୟାଗ କରିବି। ଏବେ ତ ମୁଁ ଦଳରେ ଅଛି ନା, ନାଇଁ ଯେଉଁଦିନ ଦଳ ଟିକେଟ୍ ଡିକ୍ଲାର ହେଲା ସେଦିନ ବି ମୋତେ ଡକେଇଥିଲେ 12 ବେଳେ, ଟିକେଟ୍ର ଡକାର ସନ୍ଧ୍ୟାବେଳେ ହେଲା, କିନ୍ତୁ ସେମାନେ ଡକେଇଥିଲେ, କହିଲେ ଆପଣ 2 ଜଣ ଭିତରେ ନାଁ ଅଛି, ତେଣୁ ଜଣେ ଯଦି ଟିକେଟ୍ ପାଇଲା ଆଉ ଜଣଙ୍କୁ ସହଯୋଗ କରିବେ। କିନ୍ତୁ ତାହା ମାନେ ନୁହେଁ ଯେ ମୁଁ ଏଠି 15 ବର୍ଷ କାଳ ଦଳରେ ଖଟୁଛି, ମୋର ଦାବିଦାର ହେଉଛି ମୁଁ ତାର କଣ୍ଟିନ୍ୟୁଅସ୍ଲି ବିଜୁ ଜନତା ଦଳ, ଜନତା ଦଳରେ ଖଟୁଥିଲି, ବିଜୁ ଜନତା ଦଳରେ ବି ମୁଁ ଖଟୁଛି। କିନ୍ତୁ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ସେମାନଙ୍କୁ ସେ ପ୍ରାୟୋରିଟି ଦେଲେ, ତେଣୁ ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ ଘଟଣା। ତେଣୁ ସେଇଟା ମୁଁ କୌଣସି ପ୍ରକାର ବରଦାସ୍ତ କରୁନି। ତେଣୁ ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ବର୍ତ୍ତମାନ ସମସ୍ତେ ଶୁଭେଚ୍ଛୁ ସହଯୋଗ ମାନେ ଯେଉଁମାନେ ସହଯୋଗୀ ମୋର ଅଛନ୍ତି ସେମାନେ ଯାହା ଚାହିଁବେ ମୁଁ ତାହା ନିଷ୍ପତ୍ତି ନେବାକୁ ପ୍ରସ୍ତୁତ। ମୁଁ ଖୁବ୍ ଶୀଘ୍ର ଏହା ନିଷ୍ପତ୍ତି ନେବି, ଆପଣ ମିଡ଼ିଆ ଆଗରେ ପୁଣି ଆଉ ଥରେ ଏଇଟା ପ୍ରଘଟ କରିବି, ତେଣୁ ମୋତେ ଟିକେ ଆଉ ଅଳ୍ପ ଦିନ ସମୟ ଦରକାର। ସେ ବିଷୟରେ ଯଦି କହିବି, ଯେଉଁଦିନ ମୋର ଡିକ୍ଲାର ହେଲା ଘଣ୍ଟାଟାଏ ଭିତରେ ପୂର୍ବତନ ଯିଏ ଥିଲେ ବିଧାୟକ ଆମର ବିଜୟ ଶଙ୍କର ଦାସଙ୍କ ପାଖକୁ ଯାଇଛି, ଫୋନ୍ ବି କରି ତାଙ୍କ କ୍ୱାର୍ଟର୍ ଫେରିକିରି ଆଇଛି। ସେହିଭଳି ଅନ୍ୟ ଯେଉଁମାନେ ସବୁ ଆସାଇଥିଲେ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ କରିଛି, ପାଖାପାଖି ଜଣଙ୍କୁ ଛାଡ଼ିକିରି ପାଖାପାଖି ସମସ୍ତଙ୍କ ସହିତ ମୁଁ ଯୋଗାଯୋଗ କରିଛି ଏବଂ କଥାବାର୍ତ୍ତା ହେଇଛି, ଭେଟିଛି ବି ମଧ୍ୟ। ସେହିଭଳି ଭାବରେ ଆମର ଶୀର୍ଷ ନେତୃତ୍ୱମାନେ ସମସ୍ତେ ଏକା ସାଙ୍ଗରେ ମିଶିକିରି ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ବାଣି ଦେଇଛନ୍ତି ଯେ ଇଏ ହେଉଛି ଗୋଟିଏ ପରିବାର, ବିଜୁ ଜନତା ଦଳ ଗୋଟିଏ ପରିବାର, ଆଗରେ ଶୀର୍ଷ ନେତୃତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଠି ଗୋଟିଏ ପ୍ରାର୍ଥୀ ଗୋଟିଏ ସ୍ରୋତରେ କାମ ହେବ, ସମସ୍ତଙ୍କୁ ନେଇ ସାଥିରେ ନେଇ କାମ କରିବେ।